ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଘନେଇଲା ଘରୋଇ ବସ୍ ମାଲିକ ସଂଘ ବିବାଦ। ଆଜି ଭୁବନେଶ୍ୱର, ପୁରୀ, କଟକକୁ ଗଡ଼ିବନି ବସ୍। 18 ବସ୍କୁ ପୁରୀରେ 3 ଦିନ ଧରି ଅଟକ ରଖାଯିବା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଭୁବନେଶ୍ୱର ବସ୍ ମାଲିକ ସଂଘ। ପୁରୀରୁ ଆସୁଥିବା ସମସ୍ତ ବସ୍କୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଟକ ରଖାଯିବ ବୋଲି ଭୁବନେଶ୍ୱର ବସ୍ ମାଲିକ ସଂଘର ଯୁଗ୍ମ ସମ୍ପାଦକ କହିଛନ୍ତି। ବସ୍ ବନ୍ଦ ଯୋଗୁଁ ସାଧାରଣ ପରିବହନ ବ୍ୟବସ୍ଥା ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ସୂଚନା ଜାଣିବା, ସିଧାସଳଖ ଯିବା। ଆମ ପ୍ରତିନିଧି ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ପୁଣି ଥରେ ବସ୍ ମାଲିକ ସଂଘଙ୍କର ଏଭଳି ଭାବରେ ବନ୍ଦ। ଭୁବନେଶ୍ୱର ପୁରୀ କଟକକୁ ବସ୍ ଚଳାଚଳ ବନ୍ଦ ରହିଛି, ବର୍ତ୍ତମାନ କିଭଳି ଦେଖୁଛନ୍ତି ଏହାର ପ୍ରଭାବ? ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘ ଯେଉଁ ବିବାଦ ତୀବ୍ରତର ହେବାରେ ଲାଗିଛି, ଯାହାଫଳରେ କି ଆଜି ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। କଟକରୁ ପୁରୀ ଆଉ ଭୁବନେଶ୍ୱର ପୁରୀ ବସ୍କୁ ବନ୍ଦ କରାଯାଇଛି। ଆପଣ ଦେଖିପାରୁଥିବେ ଆମେ ଯେଉଁ କଳ୍ପନା ଛକରେ ଅଛୁ, ଆଉ ଯାତ୍ରୀମାନେ ବହୁ ସମୟ ହେଲାଣି ଅପେକ୍ଷା କରି ରହିଛନ୍ତି। କାରଣ ଆଜି ଯେହେତୁ ବସ୍କୁ କୌଣସି ବସ୍କୁ ଯାତ୍ରୀ ଉଠାଇବାକୁ ଦିଆଯାଉନାହିଁ ବା ବସ୍ ପୁରୀକୁ ଛଡ଼ାଯାଉନାହିଁ, ସେଥିପାଇଁ ଯାତ୍ରୀମାନେ ବହୁ ସମୟ ହେଲାଣି ଅପେକ୍ଷା କରିକି ରହିଛନ୍ତି। କାରଣ ଯେଉଁମାନଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଥିଲା ଅପେକ୍ଷା କରି ରହିଛନ୍ତି, କିନ୍ତୁ ବସ୍ ଆସୁନି। ସେଥିପାଇଁ କେତେବେଳେ ବସ୍ ଆସିବ, କେତେବେଳେ ଯିବେ, ସେ ନିହାତି ଭାବେ ଏଇଟା ଗୋଟେ ସେମାନେ ଅପେକ୍ଷା ରହିଛନ୍ତି। ଆପଣ କେତେ ସମୟ ହେଲାଣି ଅପେକ୍ଷା କଲେଣି ଏଠି? କଣ ବସ୍ ଆସୁନି? ନା ନା ମ୍ୟାଡମ୍, ବସ୍ ଆସୁଛି, ବଟ୍ ଟିକେ ଲେଟ୍ରେ ଟାଇମ୍ରେ ଆସିବ। ଯେହେତୁ ଆଜି ରହିଛି ମାନେ ଭୁବନେଶ୍ୱରରୁ ପୁରୀକି କୌଣସି ବସ୍ ଛଡ଼ା ଯାଉନାହିଁ, ବନ୍ଦ ରହିଛି, ତ ସେଥିପାଇଁ କିଛି ଅସୁବିଧା ହେଉଛି କି? ନା ମ୍ୟାଡମ୍, ଭୁବନେଶ୍ୱରରୁ ପୁରୀକୁ ବସ୍ ଆସୁନି, ଏଟା ଆମେ ବର୍ତ୍ତମାନ ଆପଣଙ୍କର ଇନଫର୍ମେସନ୍ ଜାଣିବୁ। ଅପେକ୍ଷା କରିବାକୁ ପଡୁଛି, ଅପେକ୍ଷା କରିକି ରହିଛନ୍ତି। ଆପଣ କେତେ ସମୟ ହେଲାଣି ଅପେକ୍ଷା ରହିଲେଣି? ମୁଁ ମିନିମମ୍ 15 ମିନିଟ୍ ଅପେକ୍ଷା କରିଲାଣି। କଣ ଆଜି ଯୋଉ ବସ୍ ବନ୍ଦ ରହିଛି ବୋଲି, ଭୁବନେଶ୍ୱରରୁ ପୁରୀକୁ ବସ୍ ଯାଉନି, ବନ୍ଦ ରହିଛି, ତ ତାର କିଛି ପ୍ରଭାବ ପଡୁଛି ମାନେ କିଛି ଅସୁବିଧା ହୋଇଛି କି? ଅସୁବିଧା ହେଉଛି ତ ଘରକୁ ଟିକେ ଜଲ୍ଦି ପହଞ୍ଚିବାର ଅଛି, ଅର୍ଜେଣ୍ଟ କାମ ଅଛି, ତ ସେଥିପାଇଁ ଅସୁବିଧା ପଡୁଛି। ଯାତ୍ରୀମାନେ ଅପେକ୍ଷା କରିକି ରହିଛନ୍ତି ବହୁ ସମୟ ହେଲାଣି, ଯେହେତୁ ବସ୍ ଆସୁନି, କାରଣ କୌଣସି ବସ୍କୁ ଛଡ଼ା ଯାଉନି, ବସ୍ରେ ଯାତ୍ରୀ ଉଠାଇବାକୁ ଦିଆଯାଉନି। ଅଛନ୍ତି ଘରୋଇ ବସ୍ ମାଲିକ ସଂଘର ଏଠି ସଦସ୍ୟମାନେ ଅଛନ୍ତି, ସେମାନଙ୍କଠୁ ଜାଣିବା ଯେ କ'ଣ ରହିଛି, କାହିଁକି ଆଜିର ଏଇ ଯୋଉ ଆନ୍ଦୋଳନ ଡାକରା ଦିଆଯାଇଛି। ଆପଣ କ'ଣ କହିବେ, ଯେଉଁ ବନ୍ଦ ମାନେ ବସ୍ ଚଳାଚଳ ବସ୍ ଗଡ଼ିବନି ବୋଲି କୁହାଯାଇଛି, ତ କ'ଣ ଉଦ୍ଦେଶ୍ୟ କ'ଣ ରହିଛି? କାରଣ ରହିଲା ଆମର ପୁରୀରେ ଆମର ମାନେ ନିର୍ଦ୍ଧାରିତ ସମୟରେ ଗାଡ଼ି ଛାଡ଼ୁନାହାନ୍ତି। ଏବେ 20 ଦିନ ତଳେ ପୁରୀ ଆସୁଛନ୍ତି ବସି ଆମକୁ ନ ଜଣେଇ ମନମୁଖୀ ଭାବରେ ଆମର 8 ମିନିଟ୍ ସେ ଲୋଡିଂ ଦେଉଥିଲେ, ତାକୁ 4 ମିନିଟ୍ କରିଦେଲେ, କିଛି ଶୁଣିଲେ ନାହିଁ। ଆଉ ଭୁବନେଶ୍ୱରରେ ଆମେ ତାଙ୍କର କିଛି ଆଜି ଯାଏଁ କିଛି କରିନାହୁଁ, ଆମେ ଡିମାଣ୍ଡ କରୁଛୁ ତମେ ଆମ ପାଖରେ ବସିକି ଏହାକୁ ଟୁଟାଅ। ଆମେ ଗୋଟେ ଚିଠି ଦେଇଥିଲୁ ଅତୀତରେ, ପରଦିନ ଗୋଟେ ଚିଠି ଦେଇଥିଲୁ, ଆସ ଏଠି ବସିବା। ସେମାନେ ଆମକୁ ଗୋଟେ ଚିଠି ଦେଲେ, ଆମେ ତମକୁ ସେଠି ଯିବୁ ନାହିଁ, ତମେ କ'ଣ କରୁଛ ଆମକୁ ଜଣାଅ, ସେ କାଗଜ ଦିଅ। ଏଇ ଟାଇପ୍ରେ ଏମିତିକି ଡିସ୍ପ୍ୟୁଟ୍ ହେଇଛି, ତେଣୁ ଗାଡ଼ି ଆମର ବନ୍ଦ ହେଇଛି। ଆଉ ଯେମିତି ଚିଠି ଦେଇଥିଲେ ଯେ ଆସିକି ଆପୋଷ ସମାଧାନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନ ବାଟ ବାହାରି ପାରିନି କି ବସ୍ ବନ୍ଦ ରହିଲା, ତ ଲୋକ ଆଧାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଭାବୁନାହାନ୍ତି? ଲୋକ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଥିପାଇଁ ପୁରୀ ବସ୍ ମାଲିକ ସଂଘ, କଟକ ବସ୍ ମାଲିକ ସଂଘ ମୁଖ୍ୟତଃ ଦାୟୀ, ଯେହେତୁ ସେମାନେ ଜାଣୁଛନ୍ତି ଆଜି କାଲି ନ୍ୟୁଜରେ ବାହାରିଛି ଯେ ଗାଡ଼ି ବନ୍ଦ ରହିବ, ସେମାନେ କ'ଣ ପାଇଁ ଯାତ୍ରୀଙ୍କୁ ହଇରାଣ କରୁଛନ୍ତି? ସେମାନେ ଯଦି ଗାଡ଼ି ନ ଆଣିଥାନ୍ତେ ଯାତ୍ରୀ ଏଠି ହଇରାଣ ହୋଇନଥାନ୍ତେ। ଆଜି ଯୋଉ ବାଟରେ ଯାତ୍ରୀ ହଇରାଣ ହେଉଛନ୍ତି, କଟକ ମାଲିକ ଦାୟୀ, ପୁରୀ ମାଲିକ ଦାୟୀ, ସେଥିପାଇଁ ଭୁବନେଶ୍ୱର କୌଣସି ମାଲିକ ଏଥିପାଇଁ କିଛି ନୁହଁ, ଏମାନେ ତ ବନ୍ଦ କରୁଛନ୍ତି। ଯୋଉ ପରମିଟ ଅନୁସାରେ ଯୋଉ ନିର୍ଦ୍ଧାରିତ ସମୟ ରହିଛି, ସେ ସମୟରେ ଗାଡ଼ି ଯାତାୟତ କରୁନି ବୋଲି ଯୋଉଟା ମୁଖ୍ୟ ସମସ୍ୟା ରହିଛି ବା ଯୋଉ କାରଣ ନେଇକି ଆଜି ବସ୍ ବନ୍ଦ ରଖିଛନ୍ତି ଆପଣମାନେ, ତ ୟାର ଗୋଟେ ଆପୋଷ ସମାଧାନ ହୋଇପାରିବ ବୋଲି ଭାବୁନାହାନ୍ତି? ନିଶ୍ଚିତ ସମାଧାନ ହୋଇପାରିବ ଯଦି ପ୍ରଶାସନ ଚାହିଁବ ଆମକୁ ସୁଯୋଗ ଦେବ ପରମିଟ ଟାଇମ୍ରେ ଗାଡ଼ି ଚଲାଇବା ପାଇଁ, ଆମେ ଗାଡ଼ି ଚଲାଇବୁ, ସାଙ୍ଗେ ସାଙ୍ଗେ ସମାଧାନ ହୋଇପାରିବ। ଯଦି ୟାଧରେ କିଛି ପ୍ରଶାସନ ଇଣ୍ଟରଫେୟାର କରୁନାହାନ୍ତି, ତାହେଲେ କ'ଣ ଏଇଭଳି ବନ୍ଦ ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ? ଯଦି ପ୍ରଶାସନ ୟା ଭିତରେ ନ ପଶେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ି ବନ୍ଦ ରହିବ। ତ ଯେମିତି ଆପଣ ଗୋଟେ ଚିଠି ଆସିଥିଲା ଯେ କହୁଥିଲେ ଯେ ଉଭୟ ସଂଘ ବସିକି ଏକାଠି ବସି ଆଲୋଚନାରେ ସମାଧାନର ବାଟ ବାହାର କରିବା, ତ କ'ଣ ସମସ୍ୟା କୋଉଠି ରହିଲା, କାହିଁକି ଆଲୋଚନା ହୋଇପାରୁ? ଏଠି ଆଜ୍ଞା ପୁରୀ ବସ୍ଷ୍ଟାଣ୍ଡରେ ତାଙ୍କ ଗାଡ଼ିମାନଙ୍କୁ ସମୟର ବ୍ୟବଧାନ ଅଧିକାର ଲୋଡିଂ କରୁଛନ୍ତି, ଭୁବନେଶ୍ୱର ମାଲିକଙ୍କଠୁ 3 ମିନିଟ୍ରେ ବିଦାୟ କରୁଛନ୍ତି, ଏବଂ ପୁରୀ ବସ୍ଷ୍ଟାଣ୍ଡରେ ତାଙ୍କର ଜବରଦସ୍ତି ପଇସା ଅଧିକା ପଇସା ବି ନେଉଛନ୍ତି, ତାଙ୍କର ଡୋନେସନ ବାକି ଗୁଣ୍ଡାରାଜ କରିକି ଆମ ଗାଡ଼ିରୁ ପଇସା ନେଉଛନ୍ତି। ସେଥିପାଇଁ ଆମେ ଆଉ ଗାଡ଼ି ଚଲାଇବା ସମ୍ଭବପର ହେଉନି, ପ୍ରଶାସନ ବସିକି ଏଇଟା ଆର ସ୍ଥାୟୀ ନିର୍ଦ୍ଧାରିତ କରାଯାଉ।
प्रशासन एथिरे हस्तक्षेप करंतु आ गोटे स्थायी समाधान बाहर करंतु आ जे पर्यंत स्थायी समाधान न होईचि से पर्यंत अनिर्दिष्ट काल पर्यंत बस चलाचल बंद रहिबो बोली जहां भुवनेश्वर मालिक संघ पक्षरु कहा जायचि। आपण देखुचंते कारण जो भली गोटे जिनस रहउचि मालिक संघ मानकर जो विवाद रहउचि तादर साधारण जनता निहाति भाबे समस्यार सम्मुखीन होउचंती तो वर्तमान अपेक्षा रहिचि प्रशासन एथिरे हस्तक्षेप करुचंती कि केतबेले आउ वर्तमान जहां सूचना रहिचि जे अस्थायी काल पर्यंत वर्तमान बस चलाचल बंद रहिबो जेंति पई भी परिवहन व्यवस्था निश्चित भाबरे प्रभावित होबो बोली आशंका रहिचि। बहुत बहुत धन्यवाद शुभलक्ष्मी समस्त सूचना पई। परवर्ती खबर को आसीबा बदलिबो शिक्षक अध्यापकों आंदोलन पंथा 26 दिन परे भी शिक्षक कर्मचारी मिलित मंचर समस्यार समाधान हेला नाही। आज ओ आसंता काली दुई दिन पर्यंत समस्त ब्लॉक रे करिवे आंदोलन। राज्यर समस्त ब्लॉक रे शिक्षक माने आंदोलन करिबा सहित लोकंकु सचेतन कराइबे सरकारक विरुद्ध रे लोकंकु अवगत कराइबे। 13 तारीख रे पूर्ण एक्जुट हेबे गांधी मार्ग रे राजरास्ता रे पाळिबे गणेश पूजा ओ नुआ खाई पर्व। राज्य सरकार प्रतिश्रुति देई पूर्ण न करिबा जोगु गां गहळी रे स्कूल बंद रहिछि छात्र छात्रीों पाठपढ़ा बाधा सृष्टि मिलित मंच 26 दिन ये बस सारापर राज्य सरकार तरफ गोटे दिन आम डाक आसलानी यह अत्यंत दुखद विषय और गोटे शिक्षा प्रति गोटे उपहास तेणु आम कार्यसूची अनुसार आम आसंता काल 314 ब्लॉक रे आमर प्रतिवाद सभा हबो सेथिरे समस्ते दिन 10टा बळ थरु समस्ते रे टेंट रे बसिबे एवं सेठिकार सरपंच बुद्धिजीवी एवं गार्डियन छात्र समस्त द्वारा सामिल कर